ଆପଣଙ୍କ ତଳିପାଦ ବ୍ୟଥା ହେଉଛି କି? କିଛି ଲୋକ କୁହନ୍ତି ସକାଳୁ ଉଠିବାର ପ୍ରଥମ ପାଦ ପକାଇଲା ପରେ ଦୀର୍ଘ ସମୟ ଧରି ଚାଲିବା ବା ଦୌଡ଼ିବା ପରେ ତାଙ୍କର ତଳିପାଦରେ ବହୁତ ଜୋରରେ ଯନ୍ତ୍ରଣା ହୋଇଥାଏ। ଏହାକୁ କୁହାଯାଏ ପ୍ଲାଣ୍ଟାର ଫାସାଇଟିସ୍। ଏହା ଆପଣଙ୍କ ତଳିପାଦରେ ଥିବା ଗୋଟେ ଲିଗାମେଣ୍ଟ ବା ଫାସିଆର ଡ୍ୟାମେଜ ଯୋଗୁଁ ସୃଷ୍ଟି ହୋଇଥାଏ। ମୁଁ ଆପଣଙ୍କୁ ଏହାର କିଛି ଆୟୁର୍ବେଦିକ ଘରୋଇ ଉପଚାର କହୁଛି, ଯାହାକୁ ବ୍ୟବହାର କରିବା ଦ୍ୱାରା ଆପଣ କିଛି ଉପଶମ ପାଇପାରିବେ। ସର୍ବପ୍ରଥମେ ଆପଣ ରାଶି ତେଲ ବା ଅର୍କ ତେଳ ନେଇ ଆପଣଙ୍କର ତଳିପାଦକୁ ଦିନକୁ ଥରେରୁ 2 ଥର ଭଲ ଭାବରେ ମସାଜ କରିପାରିବେ। ଦ୍ୱିତୀୟ, ଆପଣ ଆପଣଙ୍କ ତଳିପାଦକୁ ଘରେ କିଛି ଗରମ ପାଣି ନେଇ ତାର ସେ ପାଣିର ବାଷ୍ପରେ କିମ୍ବା ଗୋଟେ ଇଟା ନେଇ ତାକୁ ଗରମ କରି ତା ବାମ୍ଫରେ ଆପଣଙ୍କର ତଳିପାଦକୁ ଦେଖାଇ ପାରିବେ। ତୃତୀୟ, କିଛି ଅରଖ ପତ୍ର ନେଇ ସେଥିରେ କିଛି ବାତହର ତୈଳ ଯେମିତିକି ରାଶି ତେଲ ଲଗାଇ ତାକୁ ଟିକେ ଉଷୁମ କରି ଆପଣ ଆପଣଙ୍କ ତଳିପାଦ ଉପରେ 15ରୁ 20 ମିନିଟ୍ ପାଇଁ ବାନ୍ଧି ପାରିବେ। ଆଉ ଏଇ ପ୍ଲାଣ୍ଟାର ଫାସାଇଟିସ୍ରୁ ଭଲ ହେବା ପାଇଁ ଆପଣ ଗୋଟେ ଆୟୁର୍ବେଦିକ ପଞ୍ଚକର୍ମ ପ୍ରୋସିଜର ଅଗ୍ନିକର୍ମ, ଯୋଉଟାକି ଆପଣଙ୍କ ପ୍ଲାଣ୍ଟାର ଫାସାଇଟିସ୍ରେ ବହୁତ ଭଲ କାମ ଦେଇଥାଏ ଆଉ ଇନଷ୍ଟାଣ୍ଟ ଆପଣଙ୍କର ବ୍ୟଥା କମାଇଥାଏ, ତାକୁ ମଧ୍ୟ ଆପ୍ଲାଏ କରିପାରିବେ। ଆଉ ଯଦି ପ୍ଲାଣ୍ଟାର ଫାସାଇଟିସ୍ କମାଇବା ପାଇଁ ଆପଣ ଅଗ୍ନିକର୍ମ ପ୍ରୋସେସ ଆଉ କିଛି ଆୟୁର୍ବେଦିକ ମେଡିସିନ ଉପରେ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ତାହେଲେ ତଳେ ନିଶ୍ଚୟ କମେଣ୍ଟ କରନ୍ତୁ ଆଉ ଆମ ଚ୍ୟାନେଲକୁ ନିଶ୍ଚୟ ଫଲୋ କରନ୍ତୁ। ନମସ୍କାର।